आज हौँ पवित्र विजया दशमी जो सबै मण्डप माउन् जिहे मासे थोरै धरावतरण कति समस्त मन से माउन् अपरूपा सुन्दरी जिबेला जे आसेबे समस्तको दुःखको हरेसप दुर्गति नसिन कुरा सिंहवाई कुए आमे सिधासल आपण मुख्यु ए दृश्य देखैबु अस पहचिचु दुर्गा पूजा कमिटी जि उस अठाउन मसहु ए पूजा पार्थ जथा विधि रीति नीति सबै परम्परा चाहिँ जद्यो ବିଗତ ବର୍ଷ ଏବଂ ଚଳିତ ବର୍ଷ କରୋନା କଟକଣା ରହିଛି କୋଭିଡ଼୍ ଗାଇଡ଼ଲାଇନ୍କୁ ମାନିକି ବର୍ତ୍ତମାନ ପୂଜା କମିଟି ଯାହା ପୂଜାର ବିଧିବିଧାନ ଯାହା ରହିଛି ମାଆଙ୍କର ଆଜି ବିଜୟା ଦଶମୀ ଯାହା କୁହାଯାଏ ଏହି ଦଶମୀ ଉପଲକ୍ଷେ ବିଶେଷତ୍ୱ ଏହା ରହିଛି ଯେ ମାଆଙ୍କ ପାଖରେ ଅପରାଜିତା ଫୁଲ ଲାଗିହୁଏ କାହିଁକିନା ମାଆ ହେଉଛନ୍ତି ମା' କେବେ ଅପରାଜିତା ମାଆ ସବୁବେଳେ ଜଗତ ଜନନୀ ମା' ସମସ୍ତଙ୍କ ଦୁଃଖ ହରଣ କରନ୍ତି ଯେତେବେଳେ ଧରାବତରଣ କରନ୍ତି ଆଜି ମହିଷାସୁରକୁ ବଦ୍ଧ କରିଥିଲେ ସେଥିପାଇଁ ତାଙ୍କ ପାଖରେ ଚଣ୍ଡିପାଠ ହୁଏ ଷଷ୍ଠୀଠୁ ଦଶମୀ ମା'ଙ୍କର ଏ ନବରାତ୍ରି ମଧ୍ୟ ମଧ୍ୟ ପାଳନ କରାଯାଏ ମାଆ ଭିନ୍ନ ଭିନ୍ନ ବେଶରେ ଧରାବତରଣ କରନ୍ତି ଇଏ ତମାମ ତମାମ ପୂଜାବିଧି ରହିଥାଏ ମା'ଙ୍କ ପାଖରେ କାହିଁକିନା ମାଆ ଯେତେବେଳେ ଧରାବତରଣ କରନ୍ତି ସମସ୍ତଙ୍କୁ ସୁଖ ସ୍ୱାଚ୍ଛନ୍ଦ ଏବଂ ଯାହା ସୌହାର୍ଦ୍ଦ୍ୟ ବଢ଼ାଇବା ପାଇଁ ମା' ଆସିଥାନ୍ତି ସେଥିପାଇଁ ମାଆଙ୍କର ପୂଜା ପାଳନ ହୁଏ ଯେଉଁ ପୂଜା କମିଟି ଆମେ ପହଞ୍ଚିଛୁ ଇଏ ହେଉଛି ଭୁବନେଶ୍ୱରର ଦ୍ୱିତୀୟ ସର୍ବପୁରାତନ ପୂଜା କମିଟି ଯେଉଁଠି ମା' ପୂଜା ପାଉଛନ୍ତି ସିଧାସଳଖ ପ୍ରତିକ୍ରିୟା ନେବା ଆମ ସହିତ ମଣ୍ଡପର ପୂଜା ଯିଏ ପୂଜକ ରହିଛନ୍ତି ତାଙ୍କୁ ପଚାରି ବୁଝିବା ନ ନା ଆଜି ହେଉଛି दशमी से विजया विजयाँ है त विजया दशमी र आख्या दाजु कमि आज पूजाविधि रहेछ माथम सकालु सूर्य पूजा गरागला सूर्य पूजा सहयोग माीतिका पंचोपचार पूजा गराइक माँको पूजा चलला তাৰপৰা মা বৰ্তমান খৰা বেলেগ বৰ্তমান দধি পখা ভোগ হয় প্ৰথা ৰধি পখা ভোগ হয় প্ৰৱেশ কৰি দে নো যোগ প্ৰসাদ যি শ্ৰদ্ধাৰে আমি মা ধা ফুল তাত পকাই নিয়া বাঢ়াই বিদা কৰি এটা কম আছে যি আছিল অলপ অলপ সময় আছে দৰ্শন কৰি মানিব আকৌ

ভক্ত শ্ৰদ্ধতি কেজা নে ইয়েতো আপোনাৰ যা ক'লে ভূৱনেশ্বৰৰ দ্বিতীয় সৰ্বপুৰাতন পূজা আমি সেই পূজা যি মানে আমাৰ পূৰ্বজ মানে আৰম্ভ কৰিলে আজি পৰ্যন্ত তাক যথা বিধি আমি ৰক্ষা কৰি আছোঁ সেইপাই আমি গৰ্বিত কিন্তু এইবাৰৰ যি গ'ল বিগত দুই বৰ্ষ ধৰি যা ভিত আমি পূজা কৰোঁ কিন্তু লোক মনৰে কেৱল স্বত মানে ଆଗ୍ରହର ସହିତ ଆସିଲେ ମଧ୍ୟ ଦର୍ଶନ କରିନଥିଲେ ପର୍ଯ୍ୟନ୍ତ ନପାରିଲେ ମଧ୍ୟ ସେ ଆସ୍ଥା ଏବଂ ବିଶ୍ୱାସର ସହିତ ସେମାନେ ଆସୁଛନ୍ତି ବାହାରେ ରହି ମାଆଙ୍କୁ ଦର୍ଶନ ନ କରି ମନ ଭିତରେ ମନ ଭିତରେ ଚିନ୍ତା କରୁଛନ୍ତି କାରଣ ବର୍ଷକରେ ଥରେ ମାଆଙ୍କର ଯେଉଁ ଅପ ଅପାର କରୁଣା ଲାଭ କରିବା ପାଇଁ ଯେଉଁ ଆକାଂକ୍ଷା ଉଦ୍ଦୀପନା ରହିଥିଲା ସେ ଉଦ୍ଦୀପନା ନଥିଲେ ମଧ୍ୟ ସେ ଆସ୍ଥା ଏବଂ ବିଶ୍ୱାସ ରହିଛି ଲୋକ ସେହିଭଳି ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ଆମେ ଭାବୁଛୁ ମାଆଙ୍କ ଆଶୀର୍ବାଦରୁ ଆସନ୍ତା ବର୍ଷ ଏ କୋଭିଡ଼ କୋଭିଡ଼୍ କଟକଣା ହଟିଯିବ ଏବଂ ପୂର୍ବବର୍ଷ ଭଳି ଯେଉଁଭଳି ଭାବରେ ଆମର ଏଠି ପୂଜା ଅର୍ଚ୍ଚନା ମହାସମାରୋହରେ ଚାଲୁଥିଲା ଏବଂ ଏ ଅଞ୍ଚଳର ଗାଢ଼କଣ ଅଞ୍ଚଳବାସୀଙ୍କ ସହଯୋଗରେ ମହା ଆଡ଼ମ୍ବରରେ ହୁଏ ଦୀର୍ଘ ଚଉଷଠି ବର୍ଷ ଧରିକି ଇଏ କମ୍ କଥା ନୁହେଁ କିନ୍ତୁ ସବୁଠୁ ବିଶେଷତ୍ୱ ହେଉଛି ଆମର ଏଠି ଯେ ପୂଜାରେ ଯେଉଁ ସାମଗ୍ରୀ ସବୁ ବ୍ୟବହାର ହେଉଛି ଆମେ ତାକୁ ବଜାରରେ ନ କିଣି କେବଳ ପ୍ରତିବର୍ଷ ଏ ପୂଜା ପରଠାରୁ ମାଆଙ୍କର ବିସର୍ଜନ ପରଠାରୁ ସେସବୁ ଦ୍ରବ୍ୟ ଆମେ ସଂଗ୍ରହ କରିଥାଉ ଏବଂ ସେଇଥିପାଇଁ ଆମେ ଗର୍ବିତ ପୂଜା ବିଧି ଭିତରେ ଆମର ଯାହା ଆମ ପୂଜକ ମହୋଦୟ ଏଠି ଯାହା ପ୍ରକାଶ କଲେ ଆମେ କୋଭିଡ଼ କଟକଣା ଭିତରେ ସବୁ ପାଳନ କରୁଛୁ ଏବଂ ବିଶ୍ୱାସ ରଖୁଛୁ ମା' ଆଶୀର୍ବାଦ କରନ୍ତୁ ଆସନ୍ତା ବର୍ଷ ପୁଣି ପୂର୍ବ ବର୍ଷ ଭଳି ଅବସ୍ଥା ମା' ଆଶୀର୍ବାଦ କରନ୍ତୁ କଟକଣା ହଟୁ କିନ୍ତୁ ବଡ଼ ବିଶେଷତ୍ୱ ହେଇଛି ଏଇଠି ଖଣ୍ଡା ପୂଜା ମଧ୍ୟ କରାଯାଏ ଖଣ୍ଡା ଚାଳନା ହୁଏ ଲୋକଙ୍କର ଭିଡ଼ ବଢ଼େ ଇଏ ଗୋଟେ ନିଆରା ପରମ୍ପରା କେମିତି ମା'ଙ୍କର ଶସ୍ତ୍ର ପୂଜା ହୁଏ ଏଠି ନାଇଁ ଏଠି ହେଉଛି ବିଶେଷ ଆକର୍ଷଣ ସେଇଠି ଗୋଟେ ଥାଏ ଆମ ଅଞ୍ଚଳର ଯେଉଁମାନେ କ୍ଷେତ୍ରିୟ ଖଣ୍ଡାୟତ ଲୋକ ସେମାନେ ସମସ୍ତେ ଏକାଠି ସାମଗ୍ରିକ ଭାବରେ ଏକତ୍ରିତ ଆମର ଗାଁ ଠାକୁରାଣୀଙ୍କ ପାଖରେ ପୂଜା କରନ୍ତି ଏବଂ ସନ୍ଧ୍ୟାବେଳେ ବଳି ବଳି ଦେବା ପରେ ଆମର ପାଣି କଖାରୁ ବଳି ଦେବା ପରେ ସମସ୍ତେ ଗୋଟିଏ ପ୍ରସେସନରେ ଶୋଭାଯାତ୍ରା କରି ଆସନ୍ତି ଏବଂ ମାଆଙ୍କ ପାଖରେ ସବୁ ବର୍ଷ ଦଶହରାର ସନ୍ଧ୍ୟାରେ ଖଣ୍ଡାଖେଳ ଅନୁଷ୍ଠିତ ହୁଏ ଯେଉଁମାନେ ଯେଉଁ ସମରକଳା ବିଷୟରେ ଜାଣିଥାନ୍ତି ସେମାନେ ପ୍ରଦର୍ଶିତ କରନ୍ତି ଏବଂ ସମସ୍ତ ପରିବାରର ସମସ୍ତ ଯୁବକ ଲୋକ ଯାହାକୁ ଆସୁ କିମ୍ବା ନ ଆସୁ ସେ ସମର କଳା ସମସ୍ତେ କିନ୍ତୁ ଖଣ୍ଡାୟତ ଦୁଇଭାରା ଧରି ଏ ପରମ୍ପରା ରକ୍ଷା କରିବା ପାଇଁ ଆମର ବିଶେଷ ଭାବରେ କ୍ଷେତ୍ରୀୟ ଏବଂ ଖଣ୍ଡାୟତ ଲୋକମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ସେଇମାନେ ଖଣ୍ଡାୟତ ସେଇମାନେ କ୍ଷେତ୍ରିୟ ଯେଉଁମାନେ ଦୁର୍ବଳକୁ ସୁରକ୍ଷା ଦେବେ ଏବଂ ଅନ୍ୟାୟକୁ ବିରୋଧ କରିବେ ତାକୁ ରକ୍ଷା କରିବା ପାଇଁ ସେ ଆସ୍ଥା ଏବଂ ସେହି ବିଶ୍ୱାସକୁ ପୁଣି ସମସ୍ତଙ୍କ ପାଖରେ ରଖିବା ପାଇଁ ପ୍ରତିବର୍ଷ ସମସ୍ତେ खंडा खेलना केवल एतिसना देवु जो माँ जो अखंड विश्वास माँ जो आशीर्वाद से आशीर्वाद और माँ से आस्था विश्वास रखत ये कोविड कटकणा को निश्चय हटिबो आमे समस्ते पी का आशीर्वाद लाभ करूजा महाम करिबा आमो भितरे सुख दुख आराम आनंद आम बांट ନିହାତି ଭାବରେ ଯାହା ଶୁଣୁଥିଲେ ପୂଜା କମିଟିର ପ୍ରେସିଡେଣ୍ଟ କହୁଥିଲେ ଯେ କେଉଁଭଳି ଭାବରେ ଯେହେତୁ କୋଭିଡ଼୍ ରହିଛି ବର୍ତ୍ତମାନ ସ୍ଥିତି ସଙ୍ଗୀନ ରହିଛି କାହିଁକିନା ପ୍ରଥମ ଏବଂ ଦ୍ୱିତୀୟ ଲହର ଯାଇଛି ଏବଂ ତୃତୀୟ ଲହର ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ରହିଛି ବିଏମ୍ସିର କଡ଼ା କଟକଣା ରହିଛି ଯେ ସମସ୍ତେ ଘରେ ରହିବା ଏବଂ ମାଆଙ୍କୁ ଆରାଧନା କରିବା କେଉଁଭଳି ଭାବେ ବିଶ୍ୱବାସୀ ମହାମାରୀ କରୋନାରୁ ରକ୍ଷା ପାଆନ୍ତୁ ଏବଂ ଯେଉଁଭଳି ଭାବରେ ପୂର୍ବ ଦିନ ଗୁଡ଼ିକରେ ଆମେ ମାଆଙ୍କୁ ପୂଜା କରୁଥିଲେ ବଡ଼ ଆଡ଼ମ୍ବର ସହିତ ସମସ୍ତେ ପୂଜା ମଣ୍ଡପ ବୁଲୁଥିଲେ ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ମଧ୍ୟ କିଣୁଥିଲେ ମାଆଙ୍କୁ ଆରାଧନା କରୁଥିଲେ କାହିଁକି ମା' ବର୍ଷରେ ଥରେ ଆସନ୍ତି ଏବଂ ସମସ୍ତଙ୍କ ମନ ଜିଣନ୍ତି ସେଥିପାଇଁ ଆମେ ମଧ୍ୟ ଚେଷ୍ଟା କରୁଥିଲେ କିନ୍ତୁ ଯେହେତୁ କୋଭିଡ଼ କଟକଣା ରହିଛି ପୂଜା କମିଟିର ସଦସ୍ୟମାନେ ପୂଜକମାନେ ଏବଂ ସେବାୟତ ସାତ ଜଣିଆ ଟିମ୍କୁ ନେଇକି ସାତ ଜଣ ସଦସ୍ୟମାନଙ୍କୁ ନେଇକି ବର୍ତ୍ତମାନ ସବୁଠି ପୂଜା ମଣ୍ଡପରେ ମା' ପୂଜା ପାଉଛନ୍ତି ଆଜି ବିଜୟା ଦଶମୀ ମା' ମେଲାଣି ନେବେ ମା' ବିଦାୟ ନେବେ ସମସ୍ତଙ୍କ ମନରେ ସେ ଦୁଃଖ ରହିବ ନିଶ୍ଚିନ୍ତ କିନ୍ତୁ ଆମେ ଆଶା କରିବା ଆମେ ପ୍ରାର୍ଥନା କରିବା ଯେ ନିହାତି ଭାବରେ କରୋନା ମହାମାରୀ ଦୂରଉ ଏବଂ ସମସ୍ତ समस्तु मा भल आर वर्षको सहीभरि भाइ पूर्व माराधना महा आमे महाआडम्बर पूजा गरेको समस्ते आशा रकुवनश्वरू भिडियो जर्नालीस्ट सुम साहु स्वप्नाञ्जली महांती अर्गस न्यूज